ଜୀବନ ପଥ ଏ ଦେହ ରଥ ରଥେ ବସିଛନ୍ତି ରେବତୀ କାନ୍ତ ବାବା ପୁଣି ଖେଳିବେ କେନ୍ଦ୍ରାପଡ଼ା ନଗଲେ ନାହିଁ ଦୁସରା ବାତ ମୋ କଥା ଶୁଣନ୍ତୁ ମା ମାନେ ମା ମାନେ ମା ମାନେ ତିନିଥର ଥିଲା ଏଥର ଚାରିଥର କରିଦେବା କାରଣ ସେ ତିନିଟିକିଆଟା ଅଶୁଭ ହେଲା ଜୁଟିଲାନି ଠିକ ମାଇକ ବାଲା ଏପର୍ଯ୍ୟନ୍ତ ଆସିଲାନି ମୋଠୁ ପଇସା ନେଇଯାଇଛି ଖୁସିର କଥା ଖୁସିର କଥା ମୋତେ ହାଇକୋର୍ଟ ଅର୍ଡର ଦେଲା ନିର୍ଦ୍ଦେଶ ଦେଲା 200 ଲୋକଙ୍କୁ ନେଇ ପୁଣି ବାବା ଖେଳିବେ ପୁଣି ବାବା ମାଡ଼ିଯିବେ କିନ୍ତୁ ମୁଁ ଶପଥ କରୁଛି ଶପଥ କରୁଛି ଶପଥ କରୁଛି କେବେ ମୁଁ ଜିନ୍ସ ସାର୍ଟ ପିନ୍ଧିବିନି ଜିନ୍ ପ୍ୟାଣ୍ଟ ପିନ୍ଧିବିନି ଗୋଲକୁଣ୍ଡା ଯିବିନି ଆପଣମାନଙ୍କୁ ସତ କଥା କହିବି ନିଶ୍ଚିତ ଭାବରେ ଆପଣଙ୍କ ମନ ଛୁଇଁବ ଆପଣମାନଙ୍କ ଜୀବନ ଆପଣମାନଙ୍କ ଧନ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁମାର୍ଗରେ ସୁମାର୍ଗରେ ମୁଁ ସୁମାର୍ଗରେ ନେବି ମାନ୍ୟବର ମାଇକିବାଲା କ'ଣ ଆଇଲା ଆଉ ପାଉଡର ନାହିଁ ଏଣିକି ମୋ ହାତରୁ ବାହାରିବ ସାନିଟାଇଜର ମାସ୍କ ସୋସିଆଲ ଡିଷ୍ଟାନ୍ସ କରୋନା ବିରୁଦ୍ଧରେ ମୁଁ ଲଢ଼ିବି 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 ମାନ୍ୟବର ମୁଁ ଆପଣମାନଙ୍କୁ ସବୁବେଳେ ଯାହା କହିଥାଏ ଏବେ ପୁଣି ସେଇ କଥା କହିବି ସଂସାର ଦେଖ ଶରୀର ଦେଖ ଈଶ୍ୱର ଦେଖ ମାନ୍ୟବର ଆରେ ବା ତମର କେତେ ଟଙ୍କା ହବ କୁହନି ମୋର ବାବା ହେଉଛି 1700 ଟଙ୍କା 1700 ଟଙ୍କା ଇଏ କି କଥା ଏଇଟା ବା ରିଅଲ ସେଲ୍ କ'ଣ ରିଅଲ ସେଲ୍ରେ 1700 ଟଙ୍କା ନାଇଁ ମାନେ ଜିନିଷ ଆଣିକି ଦେଉଛୁ ଆଉ ରିଅଲ ସେଲ୍ କ'ଣ ଜିନିଷ ଆଣିକି ଦେବୁ ପଇସା ନେବୁ ଶୁଣ ବାବା ମୁଁ ବହୁତ ପ୍ରଖ୍ୟାତ ବାବା ମୋର ଟିକେ ବେଳା ଖରାପ ପଡ଼ିଯାଇଥିଲା ତା ବୋଲି କ'ଣ ଏତେ ଟଙ୍କା ମୋର ଯେତେବେଳେ ଚାଲିବ ବହି ଚାଲିବ ତା ପଛକୁ ତା ପଛ ଲୋକ ଗଦା ହେବେ ଫୁଲ ଆହାର ମୋଟା ହେଇଯିବ ମାନ୍ୟବ ପାଉଡର ଉଡ଼ିବ ସେତେବେଳକୁ 1700 କ'ଣ 2700 ମୁଁ ଦେବି ଏବେ ଗୋଟେ 300 ଟଙ୍କା ଭିତରେ କ'ଣ ପକା ଅଛି ଗୋଟେ 150 ଟଙ୍କିଆ ମୋର ସେଇ 150 ଟଙ୍କିଆଟା ହଉ କିଛି ଅସୁବିଧା ନାହିଁ ଏବେ କାମ ଚଳୁଥାଉ ହେଲା ସେଇଟା ବାବା ନିଜ କଥା ନିଜକୁ ଶୁଭିବ ଆଉ ଅଡିଏନ୍ସକୁ ଶୁଭିବନି ଆଉ କ'ଣ ଅଡିଏନ୍ସଙ୍କ କଥା ମୋତେ ଶୁଭନ୍ତା ନା କ'ଣ କି କଥା କହୁଛ ମାଇକ୍ଟା ଗୋଟେ ମୋର ମେନ୍ ଅସ୍ତ୍ର ସେଇଟା ଯଦି ନ ହବ କେମିତି ହବ ତମେ ଗୋଟେ କେମିତି କ'ଣ ଚଳାଅ ବୁଝିହେଲା ମୋର ଆଗକୁ ଯେତେବେଳେ ପୁରା ଖୋଲିଯିବ ଗାମୁଛା ବେପାର ଚାଲିବ ପାଉଡର ବେପାର ଚାଲିବ ମହୁ ଭୋଇବ କ୍ଷୀର ଦୁଇଁବି ସେତେବେଳେ ତମେ ଯାହା କହିବ ମୁଁ ତା ଦେବି ହେଲା ସେତେବେଳେ ଦେବେ ସେତେବେଳେ ଦେବି ଏବେ ନାହିଁ ପୁରା ଅସୁବିଧାରେ ଅଛି ବାବା ମୁଁ କିଛି ପଇସା ନେବିନି ଗୋଟେ ଯାଦୁଟେ ଦେଖେଇଦେଲ ଖାଲି ଟିକେ ଏ ଦେଖ ଭାଇ ଯାଦୁ ନୁହଁ ଆଉ ମ୍ୟାଜିକ୍ ମ୍ୟାଜିକ୍ ଯାଦୁ ଏଇ ଯୋଉ ବାହାରେ ହିଁ ସେଗୁଡା ଆଉ କିଛି ଅଣ୍ଡାଟା ବାହାର କଲା ହାତରୁ କାଲି ରାତି ସାରା ବାଡ଼େଇ ପିଠି ହେଲେ କିଛି ନାହିଁ ମୋରି ହାତ ଆଉ କାମ କରୁ ନା ସେ ଘୋରିଘାରି ହେଇଗଲାଣି ତାକୁ ପୁଣି ପ୍ରାକ୍ଟିସ୍ କରିବାକୁ ପଡ଼ିବ ତାପରେ ସାଇନ୍ସ ପିଲା ଦୁଇ ତିନିଟା ଧରିବାକୁ ପଡ଼ିବ ମାନ୍ୟବ ଆସିଗଲେ ମୋର ସବୁ କେତେ ଲୋକ ଆଇଛନ୍ତି ଏସବୁ ଚିଠି ବାବା ତାହେଲେ ମୁଁ ଟିକେ ଆସୁଛି ପଇସା ରେଡି କରି ରଖିଦେବି ମୁଁ ଆସିଲେ ନେଇକି ପଳେଇ ଆସ ଗୋଟେ ଛିଣ୍ଡିଆ ରେଟ୍ ମୋର ଗୋଟେ ଏକୋଇଶା କଲ୍ ଅଛି ନା ୟା ପରେ ପରେ ମୁଁ ଯିବି ଆଚ୍ଛା ନା ଭଲ ଅଛୁ ନା ସାଙ୍ଗସାଥି ହେଇକି ରହିଛ ନାଇଁ କି କ'ଣ ସବୁ ଟିପ୍ପଣୀ ଆସିଗଲା ଆଜ୍ଞା ମୁଁ ଯୋଉ ଟେଲର ଦୋକାନୀ ଆପଣ ମତେ କହିଥିଲେ ଯୋଉ ଡ୍ରେସ୍ ମାପ ହଁ ଡ୍ରେସ୍ କରିଛ ତ ଭଲ କି କରାହବ ମାପ ଆଜି ନେବି ନା ମାପ ମୋ ଫଟୋ ଦେଖି ତମେ ମାପ ପାଇପାରୁନ ମୁଁ ଗୋଟେ ପପୁଲାର ବାବା କି ହିପାୟ କେତେ କ'ଣ ହିପାୟ କ'ଣ ଗୋଟେ ଦୁସରା କଥା କହୁଛୁ ହିପାୟ ଆରେ ତୁମର ମାନେ ଯୋଉ ହିପ୍ ହିପ୍ ମୁଁ ଏଇଟା କହିବ ଯେହେତୁ ବାବା ଲଗ ଟିକେ ଇଏ ଲଗେଇ କହୁଛି ସଂସ୍କୃତ ଯୋଡ଼ି ଦଉଛ ଝିଅ ଯାହା ଲଗେଇ କହୁଛି ଆଉ ମୋର ସବୁ ଯାହା ଥିଲା ପୁରୁଣା ଡ୍ରେସ୍ ବେଳେ ଅଛି ବେଶୀ କଥା ନାହିଁ କ'ଣ ହିପାୟ କେତେ କ'ଣ ଇଏ କ'ଣ ଇଏ କ'ଣ ଆରେ ବାବାଙ୍କ ପାଖକୁ ବାବାଙ୍କ ପାଦ ଛୁଇଁବା ପାଇଁ ଲୋକ ଯୋଉଭଳି ଲାଇନ୍ ଦଉଥିଲେ ବାବା ଅଣ୍ଟିଓ କେତେ ଅଣ୍ଟିଓ କ'ଣ ଆରେ ଅଣ୍ଟାକୁ ମୁଁ ଝିଅ ଭଳିଆ ଲଗେଇ ଅଣ୍ଟିଓ କହୁଛି ହଁ ତମେ ଭାରି ଚାଲାକ ତମେ ମୋ ଭକ୍ତଟି ଆପଣଙ୍କର ଆଉ ଓ ମୁଁ ହେଉଛି ଷୋଳିଆ ବାବାଙ୍କର ଦୁସରା ବାବାଙ୍କ ଭକ୍ତ ଏଠି କାହିଁ ତମେ ଆସୁଛ ତମେ ବା ଫୋନ୍ କରିଥିଲ ଯେ ମୁଁ ଆଇଛି ମାପ ନେବି ଆପଣଙ୍କର ଡ୍ରେସ୍ ହବ ଝିଅ ପିଲାଟି ଫୋନ୍ ଉଠେଇଲା ଝିଅ ପିଲାଟି ସେ ବା କହିଲା ଆମେ ତମର ପୁରୁଣା ଭକ୍ତ ବୋଲିକିରି ମୁଁ ସେଇ ହିସାବରେ ଭାବିଲି କମ୍ ପଇସାରେ ହେଇଯିବ ବୋଲିକି ଆଉ ତାହେଲେ କେତେ ପଇସା କ'ଣ ଆସିବ କ'ଣ ସବୁ ଡ୍ରେସ୍ ରହୁଛି ଡ୍ରେସ୍ ଆପଣ ଯେଉଁ ଅନୁସାରେ କହିବେ ଆପଣ କହିଥିଲେ ରାଜସ୍ଥାନୀ ସ୍ଟାଇଲରେ ଯେଉଁ ଧୋତିରା ପିନ୍ଧିବେ ସେଇଟା ତ ହବ ଆଉ ଆପଣଙ୍କର ଛାତି ପାଖରେ ଗୋଟେ ଲାଗିବ ଗୋଟେ ଷ୍ଟାଇଲର ହେଲା କି ଆଉ ତାପରେ ମୋ ନିଜ ଫଟୋ ଗୋଟା ବଡ଼ ହେଇକି ମୋ ପାଖରେ ରହିବ ଯେଉଁଠି ପାଉଡର ଫାଉଡର ଉଠିବେ ଫଟୋ ଦୋକାନୀ କହିବ ଶୁଣ ମୋର ଯେତେବେଳେ ବର୍ତ୍ତମାନ ଟିକେ ମାନ୍ଦା ପଡ଼ିଯାଇଛି ହେଲା କି ପାଟି କରନ୍ତୁନି ଘଣ୍ଟା ଫଣ୍ଟା ଦେବ ନା ଟେପ୍ କାହିଁ ଏଇଟା ଛାଡ଼ି ଦେଇଛି ଏଇଟା ଖାଲି ଆଙ୍ଗୁଠା ଟେପ୍ ନାହିଁ ବହୁତ ଟେନସନ୍ ଆଜି ଗୋଟା ଦିନ କମ୍ କଲ୍ ହଁ ମୁଁ ଭାବିଲି ଯେ ମୁଁ ଗୋଟେ ଯେ ମାନେ ମୋତେ ଯେତେବେଳେ ଗୋଟେ ଅର୍ଡ଼ର ମିଳିଗଲା ସରକାରଙ୍କ ତରଫରୁ ବର୍ତ୍ତମାନ ମୁଁ କମ୍ପମାନ କରିବି ମାନ୍ୟବ ଇଏ କ'ଣ ମୁଁ କ'ଣ ମୁଁ ବୁଝିପାରୁନି ଇଏ ବୋଧେ ଗୋଟେ କିଏ ପ୍ଲାନ୍ କରି ଆଇଲେ ମୁଁ ତଣ୍ଟି ଚିପିଦେବୁ ନା କ'ଣ ସେ ହାତରୁ ମାପ ଜଣା ପଡ଼ିଯାଉଛି
କେତେ ମୁଁ କ'ଣ ଘରେ କହିଛି ଆପଣଙ୍କ ପାଖକୁ ହେଇଛି ଆଉ ଘରେ ବାଡ଼େଇଥାନ୍ତେ କାହିଁ ମୁଁ କହିଛି ମୁଁ ଯାଉଛି ଗୋଟେ ଆର୍ଟିଷ୍ଟର ନେବାକୁ ମାପ ଆଚ୍ଛା ମୁଁ ଯେତେବେଳେ ଆରେଷ୍ଟ ହେଇଥିଲି ସେ ସମୟରେ ଦେଖିଥିଲ ତମେ ମୋ ସ୍ତ୍ରୀର କି ସମ୍ପା ମାନେ ଟିଭି କି ଭାତାଳି ଫୋପାଡ଼ିଲା ସେଗୁଡ଼ା କାହିଁ ଦେଖୁଥିଲ ବର୍ତ୍ତମାନ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ବର୍ତ୍ତମାନ ମୋର ବେଶୀ ଲୋକ ନାହିଁ ମୋର 200 ଲୋକରୁ ଆରମ୍ଭ କରିବି ଲୋକ ହେବେଟି ଇଏ କ'ଣ ଆରେ ଇଏ କ'ଣ ମୁଁ ବୁଝିପାରିବି ମୋତେ ବା ମୋର କୁତୁରୁକାଳିଆ ଅଛି ମୋର ଇଏ କ'ଣ କି ଟେଲର ଖାଲି ଖାପ ପକାଉଛି ମୋ ସାଙ୍ଗରେ ତମର ମୋ ଦୁଇଟାକୁ ମିଶାଇ ଦେଲି ବା ସେ ମୁଁ ବାଳିଆ ହେଲେ ତମେ କରାଣ୍ଡି ଆଚ୍ଛା ଜଙ୍ଘିଅ କେତେ କ'ଣଟା ଜଙ୍ଘିଅ ଟେପ୍ ଫେପ୍ ନାହିଁ କିଛି ନାହିଁ ତମେ ମୋର ତ ଧୋତି ଅଛି ମୁଁ ଚାହୁଁଛି ଯେହେତୁ ଗୋଟେ ନୂଆ ଗେଟପ୍ରେ ମୁଁ ଆସିବି ମୋତେ ଗୋଟେ ଅଲଗା ଇଏ ମାଇକ୍ରୋଫୋନ୍ କ'ଣ ମ୍ୟାଡ଼ାମ୍ ବୁଝିପାରୁନି ସିଏ ରମେଶ ବୋଲି ଜଣେ ମାଇକ୍ରୋଫୋନ୍ ଦେଇଛି ଯେ କ'ଣ ପାଇଁ ଇଏ ସବୁ କ'ଣ ପାଇଁ ବୁଝିବି ପ୍ରାକ୍ଟିସ୍ କରିବିନି ମୁଁ ବସିକି ଯେଉଁ ସଭା ହେବ କ'ଣ କ'ଣ ପୁଣି ସଭା ହେବ ଆଉ ହାଇକୋର୍ଟ ଅର୍ଡ଼ର ଦେଇଦେଲା କେବଳ ମୁଁ କେନ୍ଦ୍ରାପଡ଼ା ଯାଇପାରିବିନି ନହେଲେ ଆଉ ସାରା ଓଡ଼ିଶା ସାରା ଭାରତ ସାରା ମୁଁ ବୁଲି କେନ୍ଦ୍ରାପଡ଼ା ଆଉ ଗୋଲକୁଣ୍ଡା ଏଇ ଦୁଇଟା ଜାଗା ମୁଁ ଯିବିନି ବ୍ୟାନ୍ ହେଇଥିବ ବ୍ୟାନ୍ ହେଇନି ସେ ଜାଗାଟାକୁ ଦେଖିଲେ ମୋତେ ଭୟ ଲାଗୁଛି ଆଉ କେନ୍ଦ୍ରାପଡ଼ାଟା ମୋ ପାଇଁ ବ୍ୟାନ୍ ହେଇଛି କାହିଁ ଭକ୍ତ ଭକ୍ତ ଆସିଗଲେ ହଁ ଇଏ ପ୍ରକୃତ କଥା ମାନ୍ୟବର ଅଧଣା ରହିଯାଉଛି ଏଇ ସେଇ ଝିଅଙ୍କ ପାଇଁ ମୁଁ ନାମ ନେଇଥିଲି ତୁ ପୁଣି କହୁଛୁ ଅଧଣା ରହିଯିବୁ ବାବାଙ୍କର କରୁଣା କୃପା ମ୍ୟାଜିକ୍ ନାଇଁ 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 ଭକ୍ତ ଆସିଲେଣି ତମେ ଯାହା ବାହାରି ଥାଅ ମୁଁ ଡାକିଲେ ଆସିବ ବାବା ପ୍ରଣାମ ହଁ ପ୍ରଣାମ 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 ଏପଟକୁ ଆସ ସେଠି କାହିଁ ଯିବି ବସ ଏଇଠି ବସ ତମେ ଟିକେ ବାହାରୁ ଥାଅ କ'ଣ ତମ ନା ତମକୁ କିଏ କହୁଛୁ କ'ଣ ଶାଢ଼ୀ କେଉଁ ଟେଲର କରିଥିଲା କହିଲେ ଫୁଲ କାମ ହବ ଶାଢ଼ୀ କାହିଁ ଅନଉଛ ଯାହା ବାହାରି ଥାଅ ମୋର ବର୍ତ୍ତମାନ ଅଭ୍ୟାସ ମୁଁ ଜାରି ରଖୁଛି ତମେ ମୋର ମୁଖ୍ୟ ଭକ୍ତା ହେଇକି ରହିବ ଆଚ୍ଛା କେମିତି ଖବର ପାଇଲ ପେପର ପଢ଼ିଲ ନା ଟିଭି ଦେଖିଲ ମାନ୍ୟବର ଶରୀର ଦେଖ ସଂସାର ଦେଖ ଈଶ୍ୱର ଦେଖ ମୋତେ ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଏତେ ଦିନ ପରେ ଏତେ ଦିନ ପରେ ସେଇଟା ଦୁସରା ବାତ ମୁଁ ଆଜି ପୁଣି ଆସିଛି ମୋ ନିଜ କର୍ମକ୍ଷେତ୍ରକୁ ମୁଁ ପୁଣି ଲଢ଼ିବି ପୁଣି ଯୁଦ୍ଧ କରିବି ପୁଣି ମହୁ ଜାରିବି ପୁଣି କ୍ଷୀର ବାହାର କରିବି ସିମେଣ୍ଟ ଗାଈରୁ ଆହା ହା ପ୍ରକୃତରେ ଈଶ୍ୱର ଅଛନ୍ତି ଏ ଭିତରେ କିଛି ସତ୍ତା ଅଛି ବୋଲି ଆଜି ମୁଁ ପୁଣି ଫେରୁଛି ମୋ ଜାଗାକୁ ଶରୀର ଦେଖ ସଂସାର ଦେଖ ଈଶ୍ୱର ଦେଖ ଏମିତି ଲାଗୁଛି ମୋ ଭଏସ୍ ତେଜା ଅଛି ତ ବାହ ମୋର ମହିଳା ଭକ୍ତାମାନେ ଯେତେବେଳେ ମୋତେ ପସନ୍ଦ କରନ୍ତି ସେତେବେଳେ ମୁଁ ନିଶ୍ଚିତ ଭାବରେ ଭାବୁଛି ଆଗାମୀ ଦିନରେ ମୁଁ ନିହାତି ପୁଣି ହିଟ୍ କରିବି ମା ତମେ ତ ମୋ ପାଖକୁ ଏତେ ଦିନ ପରେ ଆସିଛ ଏଇ ହାରଟା ଟିକେ ପିନ୍ଧେଇ ଦିଅ ଅହ ଏଇଭଳିଆ କେତେ ହାର ପଡ଼ିବ ଜୀବନ ପଥ ସଂସାର ରଥ ଓହ କେମିତି ଲାଗୁଛି ମୋ ଗୀତ ଚୁଟି ଆଉ ଟିକେ ଏମିତି ମୋ ଭଳିଆ ମେଲେଇ ଦଉନ ଏମିତି ଦେଖିଲ ବା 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 କୁଆଡ଼େ ଆସିଥିଲ କୁହ ଏବେଠାରୁ ତମେ ରହିବ ତ ଆକ୍ଚୁଆଲି ବାବା ମୁଁ ଆପଣଙ୍କୁ ମନେ ମନେ କେତେ ଖୋଜିଛି ମନେ ମନେ କେତେ ଖୋଜିଛ ଏମିତି କେତେ ଜଣ ମୋତେ ଖୋଜୁଥିବେ ମନେ ମନେ ଆହା କି ଭାଗ୍ୟ ମୋର ମୋତେ ପୁଣି ଭଗବାନ ସୁଯୋଗ ଦେଇଦେଲେ ବାବା ଖାଲି ଖୋଜିନି ସ୍ୱପ୍ନରେ ବି ଦେଖିଛି ସ୍ୱପ୍ନରେ କ'ଣ କ'ଣ ସବୁ ଦେଖ ସେ ଆଣ୍ଠୁଆ ଗୋପାଳ ରୂପ ଦେଖୁଥବ ଅନେକ ମୋତେ ଝୁରୁଥିବେ ଝୁରି ଝୁରି କେତେଜଣ ମରିଯାଇଥିବେ କିନ୍ତୁ ଏ ଯେଉଁ ଅନ୍ୟାୟ ହେଲା ଆକୁ ମୁଁ ବରଦାସ୍ତ କରିପାରିବି ନାହିଁ ପୁଣି ମୁଁ ମୈଦାନକୁ ଓହ୍ଲେଇବି ପୁଣି ଥରେ ମୁଁ ନୀଳା କରିବି ଖେଳା କରିବି ଏଥିରେ ସନ୍ଦେହ ନାହିଁ ଶରୀର ମୋର ମା ହଁ ଯେ ବାବା ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଥାନ୍ତା ଏପଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେଇଯାଇଛି 1,500 ପଇଲା କାଚ ଖୋଳ ସବୁ ମିଶେଇକି ଆଉ 100 ପଇଲା 1,600 ଏଟା ଚାଲୁଛି ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଦେଇଦେବି ହେଲା ଚାଟିଂ କରିବ ମୋତେ କ'ଣ ଦେଖା ହେଇଗଲେ ତମର ମୋର ସବୁବେଳେ ଯୋଗାଯୋଗ ରହିବ ଫୋନ୍ କରିବ ଆଶ୍ରମକୁ ଆସିବ ଆଶ୍ରମଟା ଅବଶ୍ୟ କେଉଁଠି ହବ ଏପର୍ଯ୍ୟନ୍ତ ସ୍ଥିର ହେଇନି କେନ୍ଦ୍ରାପଡ଼ା ସତ ଯିବିନି କିନ୍ତୁ ଅନ୍ୟ ପାଖାପାଖି ଅଞ୍ଚଳରେ ମୁଁ କରିବି ତମକୁ ମୁଁ ଠିକଣା ଦେଇଦେବି ଆଚ୍ଛା କୁହ ବୁଝିଗଲି ଏଠି କହିବା ଠିକ ହବନି ଚାଲ ଆମର ସେପଟରେ ପଲଙ୍କ ସଜା ହେଇଛି ସେଇଠି ଆଲୋଚନା କରିବା ମୁଁ ଆଣ୍ଠୁଆ ଗୋପାଳଟିଏ ହେବି ତମେ କୁନୁ କୁନୁ ହେଇକି ଚାଲି ଆସିବ ସେଇଠି ସବୁ ଆଲୋଚନା କରିବା ବାବା ଟିକେ ଶୁଣନ୍ତୁ ତ କୁହନ୍ତୁ ତ
ମୋତେ ଲାଜ ଲାଗୁଛି। ଲାଜ କରିବାର ଆଉ କିଛି ନାହିଁ, ମୋର ତ ସବୁ ଲାଜ ମୁଁ ଛାଡ଼ି ଦେଇଯାଇଛି ସେଇ ଜେଲର ଚାରିକାନ୍ଥ ଭିତରେ। ବର୍ତ୍ତମାନ ମୁଁ ପୁରା ମୁକ୍ତ ଅଛି, ତମେ ଏଠି କେହି ନାହାନ୍ତି, ନିର୍ଜନତା ଭିତରେ ଆମେ ଗତି କରୁଛନ୍ତି। କୁହ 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 ଚିଲି ବାବା ଆକ୍ଚୁଆଲି ନା ତ କାନରେ କହିବ କି ବାବା ହଁ ହଁ ଆପଣ ଆରେଷ୍ଟ ହେବା ପୂର୍ବରୁ ମୋ ବାପା ବୋଉଙ୍କ ସାଥିରେ ଆପଣଙ୍କ ଆଶ୍ରମକୁ ଯାଇଥିଲି। ଆପଣ 30,000 ନେଇଥିଲେ, କେବେ ଫେରେଇବେ କହିଲେ? ମୁଁ 30,000 ନେଇଥିଲି, ସେ କଥା କାହିଁ ଏବେ କହୁଛ? ମୁଁ କେତେବେଳେ 30,000 ନେଲି? ସେସବୁ ଇତିହାସ ହେଇଯାଇଛି, ଅତୀତ ହେଇଯାଇଛି। ବର୍ତ୍ତମାନ ମୁଁ ଭାବିଲି ବୋଧେ ତମେ 30,000 ମୋତେ ଦେବ ବୋଲି। ଶୁଣ, ତା ବାପା ଯିଏ ଦେବ, ତା ବାପା ଯିଏ 30,000 ଦେବ, ଫାଇନାଲ ଦେବନି କ'ଣ? 30,000 କାହିଁ ଦେବନି? ତା ବାପା ଯିଏ 30,000 ଦେବାକୁ ବାଉଣ୍ଡୁ। ଆଉ କହିଲି ଗୋଟେ ପର୍ସନାଲ କଥାବାର୍ତ୍ତା ଚାଲିଛି, ଗୋଟେ ଡ୍ରେସ୍ ହେଇଥିଲା ରାବଣ ମୟୂରାବଣ, 30,000 ଖର୍ଚ୍ଚ ହେଲା ଭାଇରେ, ଚୁମକି 10,000 ପଳେ। କ'ଣ ମୋତେ ଛୁଇଁ ଦେଇ ଭାଇରେ? ଆଉ କ'ଣ କି ଆପଣ, ମୁଁ କେତେ ବଡ଼ ବାବା, ମୋତେ 30,000 ଦେଉ, ସେଗୁଡ଼ା ମୋତେ କାହିଁ ଶୁଣଉଛୁ? ତୁ ବାହାରୁ ଗଲୁ ଟିକେ କଥାବାର୍ତ୍ତା, କ'ଣ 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 ମୁଣ୍ଡ ବସୁ ବସୁ ମୋ ହାଇଟ୍ କ'ଣ ମୋ ଡ୍ରେସ୍ଟା ହବ, ମୁଁ ଫିତାଟା ଘରେ ଛାଡ଼ି ଦେଇଛି। ଆଉ ଗୋଟେ ବତା ଆଣିକିରି ପକଉନୁ ଗୋଟେ, ଟିକେ ରଖୁଛି ଭଗବାନ, ମାନେ ଏଇ ମୋତେ ଛୁଇଁବାକୁ। ଡାକ୍ତର ଆଉ ଦର୍ଜିଙ୍କ ପାଖରେ ପାଟି କରିବନି, ସେ ହଉ ମାପ ଭୁଲ ହେଇଯିବ ନା। ଚାଲୁ ଡାକ୍ତର ଦର୍ଜି ଡାକୁଦେଲେ ସିଆଡ଼େ, ଯୋଉ ଘଣ୍ଟା ଦୁଦୁରେଇକି ଛିଡ଼ା ବାହାରକୁ ଯା, ମାପଟା ଭୁଲ ହେଲା, ଗଲା ଆଉ ଥରେ କ'ଣ ଆଉ ଥରେ କାହିଁ ଗପ? ମୋର ଡ୍ରେସ୍ ଦରକାର ନାହିଁ, ଗୋଟେ ଗପ ନ ଭାଇଲ, ଗୋଟେ ଗପ ନାଲ, ଇଏ କ'ଣ ମୁଁ ବୁଝିପାରୁନି, ଇଏ ବନ୍ଧ୍ୟ ଆଚ୍ଛା ଅଣ୍ଟିଅ କେତେ ଅଛି ମନେ ନାହିଁ ମୋର, ସିଧାଠାରେ କେମିତି ଅଣ୍ଟା ମାପିବୁ ଚଢ଼େଇଦେବି। ଆଚ୍ଛା ଶୁଣ, ମୋର ବର୍ତ୍ତମାନ ବେପାର ଷ୍ଟାର୍ଟ ହେଉଛି, ସୁକୁଟି ସାହୁ ଟେଲର ହାଁ କି ଟେଲର ସୁକୁଟି ସାହୁ, ତାଙ୍କୁ କହିବାର କ'ଣ ଅଛି? ମୋ ଝିଅ ନାଁରେ କରିଛି। ଆଚ୍ଛା ମୁଁ କହୁଥିଲି କ'ଣ କି, ମୋର ତ ବର୍ତ୍ତମାନ ବେପାର ଷ୍ଟାର୍ଟ ହେଇଛି, କିଛି ଦିନ ପରେ ନିଶ୍ଚିତ ଭାବରେ ମୋର ଏଇ ବିଜନେସ୍ ଭଲରେ ଚାଲିବ, ସେତେବେଳକୁ ମୁଁ ସାଗରେ ପେଜରେ ତୁମକୁ ନିଶ୍ଚୟ ସୁଝିଦେବି, ସେଥିରେ ସନ୍ଦେହ ନାହିଁ, ଆହୁରି ଅଧିକା ପଇସା ଦେବି। ତାଙ୍କଠୁ ଧାର କରିଦେଇଛନ୍ତି? ନାଇଁ, ସେ ବା ଆରେଷ୍ଟ ପୂର୍ବ ଦିନ 30,000 ଦେଇଥିଲେ, ଫଟକିନ୍ ତା ପରଦିନ ଆରେଷ୍ଟ ହେଇଗଲେ, ଆଉ ସେ ପଇସାଟା ପାଇପାରିନି। ସେ ପଇସା ଗଲା କୁଆଡ଼େ? ମୁଁ କ'ଣ ଗୋଟା ଟଙ୍କା ନେଇଛି, ମୋତେ ତ ଟେକି ନେଲେ, ମୋ ଗୋଡ଼ ତଳେ ନାଗିଲାନି, ଖଟ ତଳେ ଯାଇଥିଲା। ଝିଅ ଜମା ଛାଡ଼ିବୁନି। ଦେଖନ୍ତୁ ବାବା, ଆପଣ ଆରେଷ୍ଟ ହେବା ପୂର୍ବଦିନ 30,000 ନେଇଥିଲେ ମୋ ବାପା ବୋଉଠୁ, ତ ଆରେଷ୍ଟ ହେଇଗଲା ପରେ ଆପଣ ତୋର ପଇସା କିଛି ଦରକାର ପଡ଼ିନଥିବ? ନାଇଁ ନାଇଁ, ମୋର ପଇସା ବା ଅନ୍ୟମାନେ ନେଇଗଲେ, ତମେ ବ୍ୟସ୍ତ ହୁଅନି, ମୋର ବେପାର ଚାଲୁ, ମୁଁ ତମକୁ ଗୋଲକୁଣ୍ଡା ଆଡ଼େ ବୁଲେଇ ନେଇଯିବି। ଆଚ୍ଛା ବାବା, ଆପଣ ପଇସାଟା ଭଲରେ ଦେବେ ନା ଆପଣଙ୍କୁ ଛଇ ଛଡ଼େଇ ଦେବି? ଟିକେ ରାଗ ନା, ଟିକେ ତୁ କାହିଁ ବୁଝଉଛୁ, ଯେମିତି ମୁଁ ଆକୁ ଡାକିଛି ଭଦ୍ରଲୋକୀ କରିକି। ଶୁଣ, ମୁଁ ପଇସା ଦେଇଦେବି, ତମେ ରାଗନି, ମୋର ଟିକେ ବ୍ୟବସ୍ଥା ଟିକେ ସୁଧୁରି ଯାଉ, ମୋର ଟିକେ ସୁଟିଂ ଫୁଟିଂ ହେଇକି ଟିକେ ବାଜୁ ଚାରିଆଡ଼େ, ମୋର ହଁ ଚିରିଦେଲି ସିଏ କାମ ନୁହଁ। ତମେ ଟିକେ ଗଲ, ମୁଁ ଆସୁଛି ଟିକେ କଥାବାର୍ତ୍ତା ହେଇସାରେ, ଯା ମୁଁ ବ୍ୟବସ୍ଥା କରୁଛି, ବ୍ୟସ୍ତ ହୁଅନି, ରାଗନି, ହଁ ପାଖାପାଖି ଥିବ ହେଲା, ଫୋନ୍ କରିବ, ନମ୍ବର ହେଉଛି ମୁଁ କହିଦେବି। ହେଇ ହଁ ଚିରିଦେଲୁ କ'ଣ? ଆଉ ସେ ଯେଉଁ ମାପ ନେଇଥିଲି ଭୁଲ ବାଲା ହେଇଗଲା, ତମେ 30,000 ଆସୁଛି ପାରୁନା, ତମର ମୁଁ ଏଇଟା ତ ହେଲାଣି 8,000। କ'ଣ ଏତିକି 8,000? ଆରେ ମୁଁ କହିଥିଲି 800 ଭିତରେ ଗୋଟେ ଡ୍ରେସ୍ ଆଣିବୁ। 800? ଏ ଯୋଉ ମୁଖା ବିକ୍ରି ହଉନି 25 ସେଇଥିରୁ 10 ଆଣି ସିଲେଇ କରି ପିନ୍ଧିଦିଅ। ଭଲ କଥାବାର୍ତ୍ତା ତମେ କହୁଛ, ଆରେ ମୁଁ ଯେହେତୁ ଗୋଟେ ଏତେ ଦିନ ସିଧା ସିଧା କହିଲଣି ପଇସା ନାହିଁ ବୋଲି, ଆଉ କ'ଣ ମୁଁ ବଙ୍କା ତେଣା କରି ବେଳା ଯେତେବେଳେ ଖରାପ ପଡ଼ିବ ତମକୁ ମୁଁ କାହିଁକି ତେଲ ପଡ଼ିକି ଆଇଛି ବାଇକ୍ରେ ଏଠିକି ଆଇଲି, ଆଉ କ'ଣ ପାଣି ପକେଇକି ତେଲ ରେଟ୍ ହେଇଗଲାଣି 8,000। ଇଏ କ'ଣ ମୁଁ ଉପରେ ଏମିତି ଚଢ଼ିଲା, ମାନେ ମୋର ବୋଧେ କିଛି ଅବସ୍ଥା ଶୋଚନୀୟ, କାହିଁ ଦେଖୁ ତୁ ତମକୁ ଛୋଟିଆ କରୁଛି, ଆଉ କେତେ ବଡ଼ ଦୋକାନ ମୋର ଦେଖେ, ବ୍ଲାଉଜ୍ ଏକାବେଳେ 1,000 ପିସ୍ ବାହାରୁଛି, କାରିଗର 6 ବହିଛନ୍ତି, ଶାଢ଼ୀ ଏକାବେଳେ ବାହାରୁଛି, ସବୁ ଜିନିଷ ଏକାବେଳେ। ଆଚ୍ଛା ମୋର ଯେତେବେଳେ ଭକ୍ତମାନେ ସବୁ ଆସିବେ, ବେପାର ଚାଲିବ, ଜୋରରେ ବସିବେ, ମୁଁ ସେତେବେଳେ କହିଦେବି ସମସ୍ତେ ଗୋଟେ ଲେଖା ବ୍ଲାଉଜ୍ ନେଇଯିବେ, ଖାଲି ମୋ ନାଁରେ କୁରଥି ଷ୍ଟାମ୍ପ ଗୋଟା ମାରିଦେବୁ, ବ୍ଲାଉଜ୍ ଛିନ୍ଛତର ବିକ୍ରି ଯିବା ମାଇକ୍ ବାଲା। ସେପଟ ସେପଟ ଦେଖି ଦେଖ, ସେ ସେଟ୍ଟା ଯଦି ଠିକ୍ ନଥିବ ମୁଁ ଏପଟରୁ ଖୋଲିକି ନେଇକି ଯାଉଛି, ସରିଗଲାଣି ଏଠି କ'ଣ ଏଠି ବା କିଛି ହେଇନି, କିଛି କ'ଣ ପାଖରେ ବସିଲାଣି ସନ୍ତୋଷ ଭାଇ, ମୁଁ ସେଟ୍ ନେଇକି ଯାଉଛି। ସନ୍ତୋଷ ଭାଇ ତୋତେ ବାବା ଇଏ ସନ୍ତିଆ, ଏ ନାଁଟା ଏ ଭାଇରେ ମୋର ମନେ ନାହିଁ, ମୋ ସାଙ୍ଗ ନାଁ ସନ୍ତିଆ, ମାନେ ସେ ସନ୍ତୋଷ ଡାକଟାକୁ ସାଙ୍ଗେ ସାଙ୍ଗେ ସନ୍ତିଆ ସନ୍ତିଆ ଆମ ଗାଁରେ ଭାରି ବିଚାବଳ। ଶୁଣ, ସେମିତି କଥାବାର୍ତ୍ତା କରିବନି, ମୁଁ ଯାହା ହେଲେ ମୋର ପ୍ରଭାବ ଅଛି, ଥିଲା ରହିବ, ମୁଁ ଟିକେ ଭାଷଣ ଦେଉଛି, ଦେଖ କେମିତି ଲାଗୁଛି। ମାନ୍ୟବର ମାଇକ୍ରୋଫୋନ୍ଟା ଥୋ, ଏ ତୁ ମାଇକ୍ରୋଫୋନ୍ କୁଆଡ଼େ ନେଉଛୁ? ଆରେ ଭାଇ ମୋର ସେପଟେ 21 କଲ୍ ଅଛି, ମୁଁ ମାଇକ୍ରୋଫୋନ୍ କ'ଣ ରଖିବି? ତୁ ତାଙ୍କର କଣ୍ଡିସନ କ'ଣ ଦେଲୁ? କଣ୍ଡିସନ କରିଥିଲି ସନ୍ତିଆ, ତୋର ଏଇ ଗୁଣ କ'ଣ ମୋତେ ଏଇଛା ସାର୍ ସାର୍ ଡାକୁଥିଲା, ଯେମିତି ତୁ ସନ୍ତୋଷ ଡାକିଥିଲୁ ସାଙ୍ଗେ ସନ୍ତିଆ ଡାକିଲାଣି, କ'ଣ ଭାବୁଛୁ କ'ଣ? ଆରେ ମୋର ସାଙ୍ଗଟା ଅଛି,
ଛାଡ଼େ ସେଇଟା ରେଲସେଲ ରେଲସେଲ କରନ୍ତୁ ନବୁ ଅଧଘଣ୍ଟା ରେ ଯା ସେ ଆମର ଅଧଘଣ୍ଟା ଟାଇମ୍ ଦିଅ ମୁଁ କହିଲି ତୁ କ'ଣ ଜାଣିଛୁ ତାକୁ ଚିହ୍ନା ଲୋକ କିଏ ମୁଁ ତୁ ଜାଣିଛୁ ୟାଙ୍କ କଥା ଯଦି ମୋ ବାପା କହିବି ମୋ ବାପା କ'ଣ କରିବେ ସେଗୁଡ଼ା ପୁରୁଣା କଥା ଆଲୋଚନା କର ମୁଁ କ'ଣ ଆଙ୍କ ନା କହିଛି ଟିକେ ସେଇ ତ ମୁଁ ବା କହିକି ଗୋଟେ ଫିଲ୍ମ ଷ୍ଟାର ଜାଣିବ ଯେ ମୁଁ ସେଟ୍ ଆଣିକି ଲଗେଇଛି ୟାଙ୍କ ପାଖରେ ସରିଗଲା ମୋର ତା ପରଠୁ ସନ୍ୟାସ କାହିଁ ଏତେ ରାଗ କାହିଁ ସେ କ'ଣ ମହୁ ଚାଖି ନଥିଲେ ସେତ ମହୁ ଚାଖିଥିଲେ ନିଆଁ ଆପଣଙ୍କ ନାଁ ଶୁଣିଲେ ନିଆଁ ବର୍ଷୁଛି ତାଙ୍କ ମୁହଁରୁ ମାନ୍ୟବର କ'ଣ ମାନ୍ୟବର ଏ ଡାଇଲଗ୍ ଚେଞ୍ଜ ମୋର ଅଭ୍ୟାସ ରହୁଛି ସନ୍ତୁ ଡାଇଲଗ୍ ଚେଞ୍ଜ କର ସନ୍ତୁ ଡାଇଲଗ୍ ଚେଞ୍ଜ କର ସତ କ'ଣ ଆଉ କହିବି ମହାଶୟ କହିଦେବି ନା ନାଇଁ ଯେମିତି ଆମର ଗୋଟେ ଭିକୁସଟ ଥିଲା ଭାଇ ସେମିତି ଏଇ ଯେଉଁ ମାନ୍ୟବରଟା କ'ଣ ଲୋକ ଜାଣିଯିବେ ନା ନାଇଁ ସେ ମାନ୍ୟବରରେ ଲୋକ ଆଉଥିଲେ ପୁରା ଲୋକ କ'ଣ ଗଦା ହଉଥିଲେ ଖାଲି ମାନ୍ୟବର ଥରେ ମୁଁ ରଡ଼ି ପକେଇଦେବି ମାନେ କିଏ କୁଆଡ଼ୁ ଆମେ ନରେନ୍ଦ୍ର ମୋଦି କହୁଛନ୍ତି ମିତ୍ର ହଁ ସେମିତି ଗୋଟେ କ'ଣ ମାରୁନ ନାଇଁ କୁଡ଼ା ମୁଁ 15 ମିନିଟ୍ ଭିତରେ ଆଉଛି ଭାଇ ତମେ ତମର କାମ ମୁଁ ଜଗିଛି ମୋର ସେପଟେ 21 କଲ ଜାଣିଥିଲ ନା ମୋର ବ୍ୟସ୍ତ ତୋର କେତେ ଟଙ୍କା ମୋର 1700 ଟଙ୍କା 1700 ଦେଇଦେବ ମୋତେ ତୁ ଯା ମୁଁ 10 ମିନିଟ୍ ଭିତରେ ଜଗିଛୁ କ'ଣ ମୁଁ ଚୋର ନାଇଁ ନାଇଁ ସେ ଆଉଥରେ ମାପ ଯିବ ମୁଁ ମୋ କଥା ଟିକେ ଶୁଣୁ ତମେ ଯେଉଁ କହୁଛ ନରେନ୍ଦ୍ର ମୋଦି ଭଳିଆ କହିବାକୁ କ'ଣ ହବ ଆଉ ମିତ୍ର ଖାଲି କହିବ ଆଉ କ'ଣ ମାନ୍ୟବର ନା ସେ ଚିଲେଇଲା ଆଉଟେ ଟାଣିବ ମାନ୍ୟବର ଚୁପ୍ ଥରେ ବୁଝିବନି ମିତ୍ର ମାନ୍ୟବର ବଢ଼ିଆ ବଢ଼ିଆ ଆଗକୁ ଆହୁରି ହବ ଆଉ ଥରେ ମାନ୍ୟବର ଆଚ୍ଛା ଆଉ ଗୋଟେ କଥା ଏ ଚୁଟିଟା ଟିକେ ଚେଞ୍ଜ ହବ ଉମେଶ ବୋଲି ଗୋଟେ ସେଲୁନ ଚିହ୍ନା ଅଛି ତା କହିବି ସେଇଟା ଚେଞ୍ଜ ହେଇଯିବ ସେ ଆସିକି ଏଠି କାଟିବ ତମେ ଏଟା କୋଉ ଷ୍ଟାଇଲ ଆଣିପାରୁ ମୁଁ ଏଟା ବା ଯୋଉ ଗୋଟେ ଫିଲ୍ମ ମିଥୁନ ଦେଖିଥିଲି କାଲିଆ ମୁଁ ସେଇଟାକୁ ଦେଖିକିରି ଉପର କରିଦେଲି ଆଉ ପଛଟା ରବିନା ଟଣ୍ଡନର ଗୋଟେ ଗୀତ ଦେଖିଥିଲି ଟିପି ଟିପି ବର୍ଷା ପାଣି ମୁଁ ଦେଖିଲି ସେଇଥିରେ ଭାରି ଭ୍ୟୁଜ୍ ଯାଇଛନ୍ତି ୟୁଟ୍ୟୁବରେ ସେଇଭଳିଆ ଚୁଟି ପୁଳା ଝାଡ଼ିଦେଇଛି ଇଏ ପୁରା ୟାକୁ କାଟିକି ଗୁଣ୍ଡ କରିକି ସୁନୀଲ ସେଠି କରିଦେବା ଆଉ ଗଜନୀ ଫିଲ୍ମ କରିଦେବି ନା ଆଉ ମୋର ତ ଡାଇଲଗ୍ରେ ହିଟ୍ ହବ ଆଉ ଗୀତରେ ହିଟ୍ ହବ ଏଥିରେ କ'ଣ ପୁରା କଟିଙ୍ଗ ଚେଞ୍ଜ ତୋ ମନକୁ ଆପଣଙ୍କ ମନକୁ କିଛି ନ କହୁଥିବ ଚଢ଼ିକିରି ଆସିବ ଆପଣଙ୍କୁ ହାଇକୋର୍ଟ ଅର୍ଡର ଦଉଦଉ ଆପଣ ସାଙ୍ଗେ ସାଙ୍ଗେ ବସିକି ଏଠି କହନି ଭାଇ ହାଇକୋର୍ଟର କାଲି ଅର୍ଡର ଦଉଦଉ ମାନେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ମୁଁ ସବୁ ଲୋକ ମୋ ବିରୁଦ୍ଧରେ ଲାଗିଗଲେ ଦେଖିଛନ୍ତି କେମିତି ସବୁ ପେପରରେ ଖଣ୍ଡେ ଖଣ୍ଡେ ମାନେ ଫଟୋ ବାହାର କରିଦେଇଛି ଆପଣ ସେଟା ଟିକେ ରହିଯାଇଥାନ୍ତେ 6 ମାସ ଖଣ୍ଡେ ପରେ ମାନେ ଧ୍ୟାନ ଫ୍ୟାନ କରିଥାନ୍ତେ ହିମାଳୟ ଆଡ଼େ ପଳେଇଥାନ୍ତେ ତାପରକୁ ମାର୍କେଟକୁ ଆଇଥାନ୍ତେ ଆଉ ଫିଟୁ ଫିଟୁ ବି ଆପଣ ସବୁ ଯେମିତି ଇଏ କରିବେ ବହୁତ ଛଟପଟ ହେଇକି ରହିଲି ତା ଭିତରେ ତାପରେ ଯେଉଁ ସଂକ୍ରମଣ ଚାଲିଥିଲା ମୁଁ ଆଉ 2 ମାସ ଆଗରୁ ଖୋଲି ଦେଇଥାନ୍ତି ମୁଁ ଲାଗିଛି ସେପଟେ କମ୍ ପଇସା ଖର୍ଚ୍ଚ ହେଲାଣି ତାପରେ ଚିତାଟା ଚେଞ୍ଜ ହବ ଚିତା କ'ଣ କରିବା ଅଲଗା ଘଣ୍ଟା କରିବା ହେଲା କୋଚିତା କ'ଣ କରାଯିବ ମେକୱାଲା ଗୋଟେ ଡାକିବି ଗୋଟେ ମେକମ୍ୟାନ୍ ରହିବ ତମର ଦିନ ଆଗରୁ ଥିଲା ମେକମ୍ୟାନ୍ ଥିଲେ ଯେମିତି ସବୁ ଥିଲେ ଗୋଟେ ମୋର ତ ଆଗରୁ ଖାଲି ପଣ୍ଡସ ପାଉଡର ଆଉ ଚିତାରେ ଚାଲିଥିଲା ଉଡ଼ାନ୍ତି ଆଉ ଗୋଟେ ଟେବୁଲ୍ ଫ୍ୟାନ୍ ଦେଲେ ଚୁଟି ତାର ବ୍ୟାକ୍ଗ୍ରାଉଣ୍ଡରେ ଉଡ଼ିଲା ମୁଁ କହିଚାଲି ଆଉ କ'ଣ କ୍ୟାମେରା ଫ୍ୟାମେରା ସୁଟିଂ ହେଲେ ସେ ଲୋକ ପୁଣି କ'ଣ ମଝିରେ ମଝିରେ ଅଛ ହାତ ଧରିବ କହୁଛି କ'ଣ ଏ ଇଏ କ'ଣ କ'ଣ ଷ୍ଟ୍ରଙ୍ଗ ନଗେଇ ଶୋଷିଲେ କ'ଣ କ'ଣ ହେଇଥିବ ମଉ ଏଠୁ ଚାଟିବ କ'ଣ ଆଉ ଗୋଡ଼ରୁ ମଉ ଗାର ଏଠି ପାଉଡର ଆମ ଓଲଟା ଜାଗାରେ ଇଏ ମୁଁ ନଗେଇ ଦେଇଥିଲି ଚେଷ୍ଟା କରନି ନା ନା ମୋର ଟିକେ ଥଣ୍ଡା ଥିଲା ତ ବୋଉ ମୋତେ କହିଥିଲା ଟିକେ ମହୁ ଆଜି ଖାଇବୁ ମୋର ମନ ପଡ଼ିଗଲା ଆପଣଙ୍କୁ ଦେଖି ମଉ ଆଉ ସେଇ ଟାଇମ୍ରେ ଆପଣ ଆମକୁ ହଟିକି ନେଇଯାଇଥିଲେ ଭଲ ହେଇଥାନ୍ତା ସେତେବେଳେ ସମୟକୁ ଥଣ୍ଡା ସମୟକୁ ଥଣ୍ଡା ସେ ସମୟରେ କ'ଣ ତୁ ମୋତେ ପାଇଥାନ୍ତୁ ସେତେବେଳେ ମୋତେ ଦେଖା କରିବା କାଠିକର ପାଠ ବାବା ଆପଣଙ୍କ ଡ୍ରେସ୍ ଡିଜାଇନ୍ଟା କ'ଣ ହବ ମୋତେ ଫାଇନାଲ୍ କହିଲେ କାରଣ ମୁଁ ଚାହୁଁଛି ସବୁ ଚେଞ୍ଜ ହଉ ଆପଣଙ୍କର ମାନିଆ ଡାଇଲଗ୍ ଯେଉଁ ମାନ୍ୟବର ସେଇଟା ଚେଞ୍ଜ ହଉ ଏଇଟା ହଉଛି ଫାଷ୍ଟ ପୁଅ ଅଗଲ ବଗଲ ନାହିଁ ଚେଞ୍ଜ କରିବାକୁ ପଡ଼ିବ ମୋତେ ଡାଇରେକ୍ସନ୍ ଦେବୁ ମୁଁ ରହିଲେ ଏବେ ବି ମୋ ଭିଡ଼ିଓ ଯଦି ଲୋକ ଦେଖୁଛନ୍ତି ୟୁଟ୍ୟୁବରେ ଭ୍ୟୁଜ୍ ଯାଉଛି ମିଲିୟନ୍ ଭ୍ୟୁଜ୍ ଯାତ୍ରାରେ ତମ ରୋଲ୍ ମୁଁ କରିଥିଲି ଯାତ୍ରା ଫିଲ୍ମ କେଉଁଥିରେ ମୋତେ ଛାଡ଼ିନାହାନ୍ତି ସବୁଥିରେ ମୋ ରୋଲ୍ ଆସିବ ତମ କମେଡ଼ି ପୁରା କଲେ ସମେତ କାହିଁ ଏମିତି କାହିଁ କଲେ ମୁଁ ତମର ବଢ଼ିଆ କରେ ମୁଁ ଚାହୁଁଛି ଏମିତି ଜୀବନ ମାନେ ମାନ୍ୟବର କୋଉ କୋଉ ଯାତ୍ରା ଗୋଟେ ଗୋଟେ ସିନ୍ ପଡ଼ିଛି ସବୁ ବାବା ଆମେ ଏକାଠି ହେଇଛୁ ବାନା ହେବା ମୁଁ କୁରୋଧି ହେବା ସମେତ ମୁଁ ହେଇଛି କୁରୋଧି ହେବା ଆଉ ଥରେ ମାନ୍ୟବର କହିଲି ଡାଇସ୍ରୁ ଗଳି ପଇଲି ମାନ୍ୟବ ମାଲଟି ପିଇଥିଲି ମାଲ ପିଇକିରି ମୋ ରୋଲ୍ କରୁଛୁ ମୋ ଗୋଟେ ଈଶ୍ୱର ସାଙ୍ଗରେ ସମାନ ଆଚ୍ଛା ଆପଣଙ୍କର ଡ୍ରେସ୍ଟା କ'ଣ କରିବା ଇଏ ଧୋତି ଇଏ ଚଳିବ ଲାଗୁଛି ଗୋଟେ ବ୍ରତପନରେ ଆପଣ କହିଛନ୍ତି ତାହେଲେ ଲୁଙ୍ଗି ଗାମୁଛା କରିଦିଅ ଲୁଙ୍ଗି ଗାମୁଛା କରିଦେବି ପଛରେ ଲେଖିଦେବ ବରକୋଳି ବେପାର ନାଇଁ ନାଇଁ ଲୁଙ୍ଗି ଗାମୁଛା କରିଦେବ ଗୋଟେ ପଇତା ପକେଇଦେଲେ ମୁଁ ଚଲେଇଲି ସେଇ ପୁରୁଣା ଡାଇଲଗ୍ ଆଉ କ'ଣ ଆମର ଦେଖିଲେ ଆମର ଯେଉଁ ଅଛନ୍ତି ପ୍ରସନ୍ନ ପାଠାଣୀ ବାବା ତାଙ୍କ ଗେଟପ ଦେଖିଛନ୍ତି ସେ ସବୁବେଳେ ଗେରୁରେ ତାଙ୍କ ଦାଢ଼ି ତାଙ୍କୁ କହିବ ବାବା ନା ଆଉ ସିଏ ଗୋଟେ ବାଡ଼ି ଧରିକି ସିଏ ଗୋଟେ ଭାବୁଛନ୍ତି ବାବା ମୋର ଯେଉଁ ପାଉଡର ଯେତେବେଳେ ଉଡ଼େଇବି ମହୁ ଯେତେବେଳେ ଝରେଇବି ସିମେଣ୍ଟ ଗାଈରୁ ଯେତେବେଳେ କ୍ଷୀର ବାହାର କରିବି ଦେଖିବୁ ଆସ୍ତେ ଆସ୍ତେ କେମିତି ଆଚ୍ଛା ଜାଗା କେଉଁଠି ପ୍ଲଟ୍ ଭଲ ମିଳୁଛି କ'ଣ ଫାଙ୍କା ନାହିଁ କଟକ ଭୁବନେଶ୍ୱର ଆଉ ଫାଙ୍କା ନାହିଁ ନାଇଁ କଟକ ବାଇପାସ୍ ରୋଡ଼ରେ ଫାଙ୍କା ନାହିଁ ତମେ ଗୋଟେ କାମ କରୁନ କ'ଣ ସବୁ ଟ୍ରାଫିକ୍ ପିଣ୍ଡିଗୁରା ଫାଙ୍କା ଅଛି ଆଉ କେଉଁଠି ପ୍ଲଟ୍ ଫାଙ୍କା ମାଡ଼ ଖାଇବାକୁ ଦିନରେ ତୁ ବ୍ୟବସ୍ଥା କରୁଛୁ
ହେଲମେଟ ଉପରେ ଲୋକଙ୍କୁ ସଚେତନ କରେଇଲେ, ଆଉ ସଚେତନ ମୂଳକ କାମ କଲେ ତମକୁ ଲୋକ ଭଲ ପାଇବେ, ତମେ ଜମା ଜାଣିନ ତାହେଲେ? ନା ନା, ମୁଁ ମୋ ପ୍ରକୃତି ଛାଡ଼ିବିନି। ଆଚ୍ଛା ସନ୍ତରପ, ତିନି ପ୍ରକାର ଡାକିଲୁ, ସନ୍ତ ସନ୍ତର୍ପ କଣ ଭାବୁଛୁ? ଗାଈରୁ ଯୋଉ କ୍ଷୀର ବାହାରୁଥିଲା କେମିତି କଣ ବାହାରୁଛି? ଭାରି ଟେକ୍ନିକାଲ ପାଠ, ଆଉ ତାର ପାଇପ କନେକ୍ସନ କରିକି ଛାତ ଉପରେ ରଖୁଥିଲି। ଆଉ ମୁଁ ଗୋଟେ ସାଇନ୍ସ ପିଲା ତିନିଟା ଏନଗେଜ୍ ଥିଲେ, ଇଞ୍ଜିନିୟର ଦୁଇଟା, ବିଟେକ୍ ପିଲା ଚାରିଟା, ସିଏ ସେଠି ରହିବେ। କ୍ଷୀର ଆମର ସକାଳୁ ସାତ ଲିଟର ଆସିକି ତା ଉପରେ ରହିବ। ମୁଁ ଏପଟକୁ ଆସିଲା ମାନେ ଭିଡ଼ିଓ CCTV ଲାଗିଥିଲା, CCTV ଦେଖିକିରି ସୁଇଚ୍ ମାରିଲେ, ମୁଁ ହାତ ମାରିଲା ମାନେ ଭୋଇଲା ଦୁଗୁ ଦୁଗୁ ହେଇକି। ବହୁତ ଯୋଜନା କରାହେଇଥିଲା, ଛାଡ଼େ ସେ ପୁରୁଣା ପାଠ ଆଲୋଚନା କରନା। ଆଚ୍ଛା ଚେଞ୍ଜ କରିବା, କ'ଣ ସେତେବେଳେ କ୍ଷୀର ବାହାର କରୁଥିଲ, ଏବେ ଡାଇରେକ୍ଟ ଛେନା ବାହାର କରିବ? ଆଉ ଘିଅ କହୁନୁ ବାହାର କରିବୁ, ଯେଉଁ ରେଟ୍ ହେଲାଣି କହିଲା ଛେନା ଛେନା, ଏଗୁଡ଼ା ଚେଞ୍ଜ ଓଭର କରିବାକୁ ପଡିବ, ନହେଲେ ଲୋକ ଗ୍ରହଣ କରିବେନି। ଛେନା ବାହାର କରିବି ଛେନା। ଆଚ୍ଛା ଗେଣ୍ଡୁ ମାଳ ପକାଉଛ, ମନ୍ଦାର ମାଳଟେ ପକାଇବ, ଇଏ ଗେଣ୍ଡୁ ବି ମାନେ ମାଳ ଗୋଟା କିଣିଲି ଯେ କୋଉଟା କଟା ହବ ଟିକେ ଟ୍ରିମ୍ କରିଛି ମୁଁ। ଯେଉଁ ନବୀନ ବାବୁ ଭଳିଆ ଟିକେ କ'ଣ ଦେଖିବା, କେମିତି ଦେଖେଇବ? ଗୋଟେ ଡାଇଲଗ୍ କହିଲେ ଆପଣମାନେ ଖୁସି ତ, ଲୋକ ତାଙ୍କୁ ଭୋଟ୍ ଦେଇଦେଲେ, ସିଏ ତାଙ୍କର ଖାଲି ଖୁସି ତ କହିଦେଲେ ଭୋଟ୍ ଦେଇଦେଉଛନ୍ତି। ମୋର ଭକ୍ତ ଆସିବେ, ଗାମୁଛା ନେବେ, ଦୁନିଆ କାମ ହବ, କ'ଣ କରିବି ମୁଁ କିଛି ଜାଣିପାରୁ। ଦାମ ରାଉତ ଭଳିଆ ଟିକେ କ'ଣ ପ୍ରବଚନ ହେଇପାରିବନି। ଆଉ ଗୋଟେ କ'ଣ ଚେଞ୍ଜ କରିବା, କ'ଣ ଗୋଟେ କରିବା ହେଇ, ଆଜି ସନ୍ଧ୍ୟାକୁ ଆସୁନୁ, ଟ୍ରେନିଂ ପକେଇ ଦେଇକି ଆଲୋଚନା କରିବା। ସୁର ରାତ୍ର ଭଳିଆ କହିବି କି କ'ଣ ଦେଖିବା? ମାନ୍ୟବର ଲଗାତାର ମାଡ଼ି ଚାଲ, ମୋ ଆଡ଼କୁ ଯଦି ମାଡ଼ି ଆସିବେ? ନା ନା, ଏଇଟା ବଢ଼ିଆ ହବ, ହିଟ୍ ହେଇଯିବ। ଏମିତି କହିବ ବର୍ତ୍ତମାନ ଗୀତ ଗାଇକି ହିଟ୍, ସୁର ଭାଇ ଯେକୌଣସି ଡାଇଲଗ୍ କହୁଛି ହିଟ୍, ସୁର ଭାଇ ନା ନମ୍ବର ୱାନ୍, ନମ୍ବର ୱାନ୍ ଏଇ ଷ୍ଟାଇଲଟା ଧରିବା, ଏଇ ଷ୍ଟାଇଲଟାକୁ ଧରି ନେବା ମୋତେ ଲାଗୁଛି। ମୋତେ ଲାଗୁନି କାହିଁ ତାର ଧରିବ ବୋଲି, ସିଏ ସିନା ଗୋଟେ ରାଜନୀତି କରୁଛୁ ବୋଲି ହେଉଛି, ଏଇଟା ପରା ବାବା ନୀତି, ଆଧାରେ ବହୁତ ପ୍ରକାର ପେଞ୍ଚ ଅଛି, ବହୁତ ପ୍ରକାର ନୀତି ଅଛି। କାରଣ ମୁଁ ଯେମିତି ହିଟ୍ ହେଇଥିଲି ସେମିତି ଆଉ ଥରେ ତା ଉପର ଲେବୁଲର ହିଟ୍ ନହେଲେ ମୋତେ କିଏ କାହିଁ ପଚାରିବେ? ହ୍ୟାଲୋ ହ୍ୟାଲୋ, ପିଲାବେଳୁ ଡକାଡକି ପୁଣି ଆହୁରି ହଠାତ୍ ଚେଞ୍ଜ କରିଦେବି। ହଉ ହେଲା, ତୁ ମାଲଟା ଛାଡ଼ୁ, ମାଲଟା ଛାଡ଼ୁ, ମୁଁ ପଳେଇବି। ପଇସା କ'ଣ ଅଛି? ନାଇଁ, ଛତୁଆ ଖାଇକିରି ଏଠି ବସିଛି। ମୁଁ ଭାବୁଛି 15 ଖଣ୍ଡେ ମୋତେ ଲାଗିବ, ମୁଁ ଗୀତ ଫିତ ବୋଲିକିରି ପୁଣି ଝାଞ୍ଜ କଂସାଳ ଏସବୁ ରେଡି କରିଦେଲା ପରେ ଆଶ୍ରମ ତ ନାହିଁ, ଭାବୁଛି ଗୋଟେ ମଶାଣୀ ଫସାଣୀ ବସିଯିବି। ଆଉ ବେକାରିଆ କଥାଟା କରନି, ମୁଁ ସକାଳୁ ମୋର ବହିଟା ଲସ ସବୁ ରଖ, ରଖ ଏ 40 ରଖ, ପଣ୍ଡସ ପାଉଡର କିଣିବ, ଗେଣ୍ଡୁ ନେଇଗଲା ନାଇଁ, ସେ 40 ଦେଲା, ଏଇଟା ବହିନି ହେଲା, ଇଏ ଟଙ୍କାଟା ମୁଁ ରଖିବି। ଏ ଭାଇ, ଏଇଟା ବହିନି ହେଇଛି, ଆକୁ ଦେଇ ହେବନି। କ'ଣ କ'ଣ ସାର୍? ଏଇଟା ମୁଁ ରଖିଛି, ମ୍ୟାନେଜର ନା ମ୍ୟାନେଜର, ବର୍ତ୍ତମାନ ପ୍ରୋଗ୍ରାମ ଚାଲିଲା। ଯାହା ଜଣାପଡ଼ିଲେ ଆରମ୍ଭରୁ ପ୍ରଥମ ପଇସା ଯେ ନେଇଗଲାଣି, ମାନେ ଆଉ ମୋତେ ପଇସା ମିଳିବ। ହ୍ୟାଲୋ, ହଁ ତମର କ'ଣ ପ୍ରୋଗ୍ରାମ? ହଁ ପ୍ରବଚନ ତ ହବ, ଆଉ କ'ଣ? ଆଚ୍ଛା ହଁ, ଘଣ୍ଟାଏ ଦେଇପାରିବେ ନା? ଘଣ୍ଟାଏ 4 ନନ୍ଷ୍ଟପ୍, ସନ୍ଧ୍ୟା 7:30 ପହଞ୍ଚିବେ? ମୁଁ 5 ବେଳୁ ବସିବି ସେଠି ଖାଇବି କି? ମୋତେ ତ କିଛି କାମ ନାହିଁ ଛା ନା। ନାଇଁ, ଯିବା ପଇସାଟା ଦେବାକୁ ପଡ଼ିବ, ହଁ କାରଣ ମୁଁ ନେଇକି ଯିବି ନା। କ ଭଲ ଗାଡ଼ି ଟିକେ କରିବେ, ଗୋଟେ ଗାଡ଼ି କରିବାକୁ ପଡ଼ିବ, ଏସି ଗାଡ଼ି ଭଳିଆ ଗୋଟେ କରିବାକୁ ପଡ଼ିବ। ସିଆଡ଼େ ହେଲେ ଟିକେ ଗୋଡ଼ ହାତ ମେଲେଇକି ମୁଁ ବସିବି। କ'ଣ ନାଇଟ୍ କୋଚ୍ ବସ୍? ଆଉ ତାହେଲେ ଟେମ୍ପୋ କରିଦେବ ଗୋଟେ, ହେଲା? କ'ଣ ଆ ସାଇକେଲ? ହଁ ରହିଲି, ଏତେ ମୋର ଅସୁବିଧା। ଶୁଣ ଶୁଣ, ହ୍ୟାଲୋ, ହଁ ଆଚ୍ଛା, ପେମେଣ୍ଟଟା ଛିଣ୍ଡେଇ ଦେବା ନା? କେତେ? ହଁ ନାଇଁ, କାଗଜପତ୍ର ସବୁ ଅଛି, ସେ ପରିବର୍ତ୍ତନ ହେଇଯାଇଛନ୍ତି। ହଁ ହଁ ହଁ, ପଇସାଟା ଆଗେ ଛିଣ୍ଡୁ, କେତେ ଟଙ୍କା? ତଳ ଆଡ଼ୁ ଯା, ତଳ ଆଡ଼ୁ ଯା, ମୁଁ କାଟି କାଟି ଯାଉଛୁ, ତୁ କହି କହି ଚାଲ। 20 ବଢ଼େଇ ଦେଇଛି, 15। ଆଚ୍ଛା ଆଉ କାଇଁ ଖସ ନାମ? 13,500। ଏତେ ତଳୁ କାଇଁ ଖସିଲୁ? 6,000। ଆଚ୍ଛା ଆଚ୍ଛା, ବୁଝିଗଲି, ତୁ ରଖ, ପରେ କଥା ହବ। ବାବା ସେ କହୁଛି 350। କ'ଣ? ହଁ ଓକେ, ଛିଣ୍ଡେଇ ଦେ, ବାବା ଆସିବା, ତମର 350 ଦେଇଦେବୁ। ହଁ ମୋର 150, ତମର 150, ଆଉ ସବୁ ନେଇଯାଉନୁ। ହଁ ହଁ ଠିକ୍ ଅଛି, ଲୋକ ଲୋକ କହିଦେ 200 ଲୋକରୁ ଅଧିକା ହେବେ ନହେଲେ ପୁଣି ବାନ୍ଧି ପକେଇ ମୋତେ। ହାଇକୋର୍ଟ କହିଛନ୍ତି ଯେ 200 ଲୋକରୁ ଅଧିକା ହେବେ ହେବେନି। କ'ଣ? ହଁ ହଁ ବୁଝିଲି, ଏଇଟା ଗୋଟେ ୟୁଟ୍ୟୁବ୍ ସୁଟିଂଟା, କେହି ନାହାନ୍ତି, ତମେ ନିଜେ କହିବ, ସିଏ ତାଙ୍କ ଚ୍ୟାନେଲ୍ରେ ବଜେଇବେ, 300 ଆର୍ଟିଷ୍ଟ କହିବେ।